ତ ଦିନେ ସମସ୍ତେ ବଡ଼ି ପାରିବା ଇଚ୍ଛା କରନ୍ତି। ମୁଁ ଆଜି ପ୍ରଥମ ଥର ପାଇଁ ବଡ଼ି ପାରିବା ଯାଉଛି। ଫାଷ୍ଟ ବିରିକି ଭଲସେ ଧୋଇଦେଲି। ଧୋଇକିରି ଗୋଟେ ଟପକୁ ଛାଣିଦେଲି। ଧଳା ବିରି ଅଲଗା, କଳା ବିରି ବି ଅଲଗା। ବର୍ତ୍ତମାନ ଚୋପା ଛାଡ଼ିଲାନି, କ'ଣ ପାଇଁ ଜାଣିନି। 2 ଦିନ ବିରିକି ମୁଁ ବତୁରେଇଲି, ବିଲକୁଲ ବି ଚୋପା ଛାଡ଼ିଲାନି। ମୁଁ ଗୋଟେ ମେଳାରୁ ଆଣିଲେ, ଆଦିବାସୀ ମେଳା ପଡ଼ିଥିଲା, ଏ ବିରି ଆଣିଥିଲି। କହିଲେ ଏଇଟା ହେଉଛି ଦେଶୀ ବିରି ବୋଲି, କିନ୍ତୁ ଚୋପା ଛାଡ଼ିଲାନି। ବର୍ତ୍ତମାନ ପାଇଁ ତାକୁ ମୁଁ ଫେସି ଦେବି ମେସିନ୍ ସାହାଯ୍ୟରେ। ବହୁତ ସୁନ୍ଦର ଭାବରେ ପେଷ୍ଟ ହେଇଯିବ। ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ଏଇ ଟାଇପ୍ର ମେସିନ୍ ଗୋଟେ ଘରମାନଙ୍କରେ ଦରକାର, ବିରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଧିକା। କି ସୁନ୍ଦର ଭାବରେ ପେଷ୍ଟ ହେଇଗଲା। ଆପଣଙ୍କୁ ବି ଆଉ ଫେଣେଇବାକୁ ବିରି ପଡ଼ିବନି। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ପେଷ୍ଟ ହେଇ, ବହୁତ ଜଲ୍ଦି ବି ଆପଣ କଡ଼ା ହେଇଗଲା। ବର୍ତ୍ତମାନ ପାଇଁ ଧଳା ବିରିର କାମ ସରିଗଲା। ଧଳା ବିରି ଫିନିସିଂ ହେଲା। ବର୍ତ୍ତମାନ ପାଇଁ କଳା ବିରି ପଡ଼ିବ। ଦେଖନ୍ତୁ କଳା ବିରି ଚଲି ଆସିଲା। ବର୍ତ୍ତମାନ ପାଇଁ ମୁଁ ବଡ଼ି ପାରିବା ପାଇଁ ବସିଗଲି। ଦେଖନ୍ତୁ ମୁଁ ବଡ଼ି ପକାଇଛି, ଆପଣମାନେ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋତେ ତ ବିଲକୁଲ ବଡ଼ି ପାରି ଆସେନି, ମୁଁ ସେମିତି ହାତରେ ପକାଇଦିଏ। ସାଇଜ ହଉ କି ନ ହଉ ପକେଇବାର ଅଛି। କେଉଁମାନଙ୍କୁ ବିରି ବଡ଼ି ଖାଇବା ପାଇଁ ଭଲ ଲାଗେ, ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବର୍ତ୍ତମାନ ପାଇଁ ଛାତ ଉପରେ ବଡ଼ି